ମଣିଷକୁ ଖାଇଲା ବେଳେ ହେଇଛି। ସେଗୁଡ଼ା ତାହେଲେ ସବୁ କୋବି ଲାଗିଛି ଏତକ ନା? ଇଏ କ'ଣ ସେପଟେ କ'ଣ ଲାଗିଛି? ସେପଟେ ସାଇଡ଼ରେ ଇଏ ତ କୋବି, ଇଏ ତ ଟମାଟୋ, ସେଇଟା ସେ କୋବି। ତାହେଲେ ଏ ପଟିଟା ଟୋଟାଲ ଏପଟ ସାଇଡ଼୍ରୁ ଯେଉଁ ସୂତା ବାନ୍ଧ ଶାଢ଼ୀ କୋବି। ଫୋନ୍ଟା ଉଠଉନାହାନ୍ତି କ'ଣ ପଚାରିବା କଥା। ତାହେଲେ ଏମିତି ସଂସ୍ଥା। ଏପଟେ ଯେଉଁ କରିଛ ଯେଉଁ ଖୋଳା ହେଇଛି ଏଇଟା ସେଇଟା କ'ଣ ଇଏ ହେଇଛି ବା ହଳ ହେଇଛି, ସେଇଟା କ'ଣ ଲାଗିବ? ବାଇଗଣ ସବୁ କୋବି। ଶାଗ ବିଡ଼ାକୁ ଆଜି କାଲି ସଂକ୍ରାନ୍ତି ବୋଲି 10 ଟଙ୍କା, ଏଇଟା ହେବ 5 ଟଙ୍କା। ଆଉ ଅଲଗା ଦିନେ 7 ଟଙ୍କା ଗୋଟାକୁ। ଭଲ ଶାଗ ହେଇଛି, ଛନଛନିଆ ଶାଗ। କିଛି ଲାଭ ନାହିଁ, ଉପାଡ଼ିକି ତୁମେ ଗଲା ବେଳକୁ ଗଳା ପଚିକି